ନାନୋ ସାର ପ୍ରୟୋଗ କର୍ମଶାଳା। ଇଣ୍ଡିଆନ୍ ଫର୍ଟିଲାଇଜର ଫାର୍ମର କୋଅପରେଟିଭ ଇଫ୍କୋ ପକ୍ଷରୁ ଏକ କୃଷକ ସଚେତନା କର୍ମଶାଳା କଣାସ ବଡ଼ାସ ପଞ୍ଚମୁଖୀ ମନ୍ଦିର ପ୍ରାଙ୍ଗଣରେ ହୋଇଯାଇଅଛି। ଇଫ୍କୋ ଭୁବନେଶ୍ୱରର ଅତିରିକ୍ତ ଏରିଆ ମ୍ୟାନେଜର ସୌମ୍ୟରଞ୍ଜନ ହାତୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କୃଷକ ସଚେତନା ସଭାରେ ଇଫ୍କୋ ଭୁବନେଶ୍ୱରର ଡେପୁଟି ଉପ ଏରିଆ ମ୍ୟାନେଜର ବିକ୍ରମ କେଶରୀ ପାତ୍ର, ବ୍ଲକ କୃଷି ଅଧିକାରୀ ସାଗର ସାହୁ, କୃଷି ଯନ୍ତ୍ରୀ ମୀନକେତନ ଦାସ, ଇଫ୍କୋ ଆଞ୍ଚଳିକ ମାର୍କେଟିଂ ମ୍ୟାନେଜର ଦିବ୍ୟରଞ୍ଜନ ଓତା ଯୋଗ ଦେଇଥିଲେ। ନାନୋ ୟୁରିଆ, ନାନୋ ଡିଏପି, ସାଗରିକା ତରଳ ସାର ଏବଂ ଇଫ୍କୋ ଏମ୍ସି କୀଟନାଶକର ପ୍ରୟୋଗ ବିଷୟରେ ଆଲୋଚନା କରାଯାଇଥିଲା। ଗୁଣ୍ଡ ସାର ଅପେକ୍ଷା ତରଳ ସାର ଚାଷରେ ପ୍ରୟୋଗ କଲେ ଏହା ଭଲ ଫଳପ୍ରଦ ଦେବ। ଏପରିକି ଶତକଡ଼ା 35 ଭାଗ ଗୁଣ୍ଡ ସାର ଜମିରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଶତକଡ଼ା 100 ଭାଗ ତରଳ ସାର ପ୍ରୟୋଗ ହୋଇଥାଏ। ଚାଷୀ ଭାଇମାନେ ଏହାକୁ ବହୁଳ ଭାବରେ ବ୍ୟବହୃତ କରିବାକୁ ପରାମର୍ଶ ଦେଇଥିଲେ ଇଫ୍କୋ ଅଧିକାରୀଗଣ। ଇଫ୍କୋ ଡିଲର ପ୍ରସନ୍ନ କୁମାର ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ କର୍ମଶାଳାରେ ବ୍ଲକର ସମସ୍ତ ଏଟିଏମ୍, ବିଟିଏମ୍, ଭିଏଡବ୍ଲ୍ୟୁ, କୃଷକ ସାଥୀ, ରିଟେଲର, ଅଗ୍ରଣୀ କୃଷକଙ୍କ ସହ 200ରୁ ଉର୍ଦ୍ଧ୍ୱ ଚାଷୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଶ୍ରୀ ମଙ୍ଗରାଜ, କଣାସ ବ୍ଲକ, ଗଡ଼ସାନପୁଟ, ପୁରୀ ଜିଲ୍ଲା। ଆମେ ଆଗରୁ ବସ୍ତାରେ ଯେଉଁ ଡିଏପି ଆସୁଥିଲା ପକାଉଥିଲୁ, ୟୁରିଆ ପକାଉଥିଲୁ। ତାର ଯେଉଁ କାର୍ଯ୍ୟକ୍ରମ ଆମର 45 ଭାଗ କାମ ଦେଉଥିଲା ଆଉ 60-65 ଭାଗ ଉଡ଼ି ଯାଉଥିଲା। କିନ୍ତୁ ଆମେ ଶୁଣିଲୁ ଇଫ୍କୋ କମ୍ପାନୀର ପ୍ରଡ଼କ୍ଟ ନାନୋ ୟୁରିଆ ମାର୍କେଟକୁ ଆସିଛି, ନାନୋ ଡିଏପି ଆସିଛି। ତାପରେ ଆମେ ତାକୁ ନେଇକିରି ମାର୍କେଟରୁ ନିଜେ ବାଦାମ କରିଛୁ 2 ଏକର। ବାଦାମରେ ତାକୁ ଆମେ ସ୍ପ୍ରେ କଲୁ। ଅନୁଭବ କଲୁ ଯେ ସେ ବସ୍ତା ସାର ଅପେକ୍ଷା ନାନୋ ୟୁରିଆ ତରଳ ଭଲ କାମ ଦେଇଛି। ତା ସହିତ ନାନୋ ୟୁରିଆ ସାଙ୍ଗରେ ଏବେ ମାର୍କେଟକୁ ନାନୋ ଡିଏପି ତରଳ ସାର ଆସିଛି। ତାକୁ ବି ମଧ୍ୟ ନାନୋ ୟୁରିଆ ସାଙ୍ଗରେ ମିଶାଇକି ପକାଇଲୁ। ପକାଇବା ଦ୍ୱାରା ବାଦାମର ଅମଳ ଅଧିକ ଆସୁଛି, ବାଦାମ ଗ୍ରୋଥ୍ ହେଉଛି। ଆପଣ ନିଜେ ପ୍ରୟୋଗ କରୁଛନ୍ତି, ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ କ'ଣ କହିବେ? ମୁଁ ନିଜେ ପ୍ରୟୋଗ କରିଛି ଏବଂ ଆଉ କିଛି ଚାଷୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛି। କଣାସ ବ୍ଲକରେ ଯେଉଁ ସମସ୍ତ କୃଷି ଅଧିକାରୀମାନଙ୍କୁ ନେଇକି ତଥା କିଛି ପ୍ରୋଗ୍ରେସିଭ୍ ଫାର୍ମର ଏବଂ କିଛି ପ୍ରୋଗ୍ରେସିଭ୍ ରିଟେଲର ବନ୍ଧୁମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ନାନୋ ୟୁରିଆ, ନାନୋ ଡିଏପିର ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲା, ଯେଉଁଟାକି ଆଜିର ଦିନରେ ଯେଉଁ ନୂଆ ଯୁଗର ଫର୍ଟିଲାଇଜର ଯେଉଁଟା ଆସିଛି, ଜଳଦ୍ରବଣୀୟ ସାର ଏବଂ ନାନୋ ୟୁରିଆ, ନାନୋ ଡିଏପି, ସାଗରିକା ସମ୍ବନ୍ଧୀୟ ଆଲୋଚନାଚକ୍ର ସଂଗଠିତ ହୋଇଥିଲା। ସେଥିରେ ନାନୋ ୟୁରିଆର ଯାହା ଉପଯୋଗିତା, କେମିତି ସେ ପରିବେଶକୁ ସୁରକ୍ଷିତ ରଖିକି ଆମେ ୟୁରିଆକୁ ଭରଣ କରିପାରିବା ଏବଂ ଏଥିସହିତ ନାନୋ ଡିଏପି ଯେଉଁ ତରଳ ସାର ହିସାବରେ ନାନୋର କେମିତି ପ୍ରୟୋଗ କରାଯାଇପାରିବ, କେଉଁଭଳି ପ୍ରୟୋଗ ବିଧି ରହିବ, କିଭଳି ମୂଳରୁ ଗଛର ରୋଇବା ଠାରୁ ଆରମ୍ଭ କରି ତା'ର ଅମଳ ପର୍ଯ୍ୟନ୍ତ କେମିତି ପ୍ରକାର ପ୍ରୟୋଗ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏବଂ ନାନୋ ୟୁରିଆ ଯେହେତୁ ଏକ ସବସିଡ଼ି ବିହୀନ ସାର, ତା'ର କମ୍ପାରିଜନ୍ ଆମେ ଯେଉଁଟା ସବସିଡ଼ି ଯୁକ୍ତ ସାର ୟୁରିଆ ଆଉ ଡିଏପି ସହିତ ତୁଳନା କରାଯାଇଥିଲା ଏବଂ ତା'ର କ'ଣ ଉପାଦେୟତା ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ଆଜି ଆମେ ପଞ୍ଚମୁଖୀ ଠାକୁରାଣୀ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ କଣାସ ବ୍ଲକର କୃଷି ବିଭାଗ ମଧ୍ୟ ସହଯୋଗରେ ଆମର ଏଠି ସମସ୍ତ କୃଷକ ସାଥୀ, ରିଟେଲର ବନ୍ଧୁ, କଣାସ ବ୍ଲକର ଭିଏଡବ୍ଲୁଜ୍ ଏବଂ କଣାସ ବ୍ଲକର ବିଭିନ୍ନ ଗାଁରୁ ପ୍ରୋଗ୍ରେସିଭ୍ ଫାର୍ମର୍ସକୁ ନେଇକି ଇଫ୍କୋ ନାନୋ ତରଳ ସାର ବିଷୟରେ ଆମେ ଆଜି ଗୋଟେ ଆଲୋଚନା ଚକ୍ର କରିଥିଲୁ। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆମର ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ କେମିତି ଚାଷୀ ଭାଇମାନେ ତାଙ୍କ ନିଜ ଫସଲରେ ନାନୋ ସାରର ପ୍ରୟୋଗ କରିବେ, ବସ୍ତା ସାରକୁ କମ୍ କରିକି ଲିକ୍ୱିଡ଼ ସାର କେଉଁ ସମୟରେ ସ୍ପ୍ରେ କରିବେ, କେତେ ପରିମାଣରେ ସ୍ପ୍ରେ କରିପାରିବେ, ସେ ବିଷୟରେ ସଚେତନତା କରିଥିଲୁ। କାରଣ ଚାଷୀ ଭାଇମାନେ ବିଶେଷ କରି ସ୍ପ୍ରେ କରିବାରେ ଭୁଲ କରିଥାନ୍ତି। ତେଣୁକରି କେଉଁ ଜିନିଷ କରିବେ, କେଉଁ ଜିନିଷ ନ କରିବେ, ପେଷ୍ଟିସାଇଡ଼୍ ମିଶାଇବେ କି ନାହିଁ, ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ମିଶାଇବେ କି ନାହିଁ, ତ ଡିଟେଲ୍ସ ଆମେ ଆଲୋଚନା କରିଥିଲୁ। ଆମର ମଧ୍ୟରୁ ଷ୍ଟେଟ୍ ଅଫିସରୁ ମଧ୍ୟ ଆମର ଆସିଥିଲେ। ସେମାନେ ମଧ୍ୟ ତାଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ କୃଷକମାନଙ୍କ ସାମ୍ନାରେ ରଖିଥିଲେ। ଏବଂ ଏଠି ମଧ୍ୟ ଆମର କଣାସ ବ୍ଲକର କୃଷି ଅଧିକାରୀ, block agriculture officers, BTM, agriculture overseers ମଧ୍ୟ ଏହି ସଭାରେ ଉପସ୍ଥିତ ରହି ଚାଷୀମାନଙ୍କୁ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।